ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଇଏ ହେଉଛି ଟିକରପଡ଼ା ପଞ୍ଚାୟତ। ଟିକରପଡ଼ା ପଞ୍ଚାୟତର ଗଇଁଦି ବେହେରାସାହି ମଝିପଡ଼ା ଏବଂ ଅଁଳାଖୋଳି ଗ୍ରାମକୁ ଯାଇଥିବା ଇଏ ହେଉଛି ଆମର କରଡ଼ାପଡ଼ା ଠାରୁ ମଝିପଡ଼ା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା। ଏ ପୂର୍ତ୍ତ ବିଭାଗ ରାସ୍ତାରେ ବର୍ତ୍ତମାନ ଯେଉଁ ସାତକୋଶିଆ ମହାନଦୀ ଗଣ୍ଡରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିପାଇଁ ଏ ରାସ୍ତା ଉପରେ 5 ଫୁଟର ଉଚ୍ଚତାରେ ପାଣି ଯାତାୟାତ କରୁଛି, ଯାହାଫଳରେ 4ଟି ଗ୍ରାମ এই 4ଟି ଗ୍ରାମ ଗଇଁଦି ବେହେରାସାହି ମଝିପଡ଼ା ଏବଂ ଅଁଳାଖୋଳି 4ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମର CWC ରିପୋର୍ଟ ଅନୁଯାୟୀ ଯେ 66.150 ମିଟର ଉଚ୍ଚତାରେ ସମୁଦ୍ରକୂଳ ଠାରୁ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି ଏବଂ ପ୍ରତି ସେକେଣ୍ଡରେ 15,500 କ୍ୟୁଏସ୍ ଜଳ ଗଣ୍ଡରେ ପ୍ରବାହିତ ହେଉଛି। ଏବେ ଆମେ ଦେଖିବା ଯେ ଗଇଁଦି ବେହେରାସାହି ଯେଉଁ ଲୋକମାନେ ଅଛନ୍ତି ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ କଳ ଏଠାରେ ପହଞ୍ଚି ପାରିନାହିଁ ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ସ୍କୁଲ ପିଲାମାନେ ବି ମଧ୍ୟ ସ୍କୁଲକୁ ଯାଇପାରିନାହାନ୍ତି ଏବଂ ଗ୍ରାମବାସୀମାନେ ସେମାନଙ୍କର ଜରୁରୀ ଜିନିଷ ଆଣିବା ପାଇଁ ପାଖ ଗାଁକୁ ମଧ୍ୟ ଯାଇପାରୁନାହାନ୍ତି। ଆମେ ଚାଲନ୍ତୁ ସାମ୍ନାସାମ୍ନି ଏଇଠିକାର ଯେଉଁ ଗଇଁଦି ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ସେମାନେ କେମିତି ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ କେମିତି ଆଜି ଚଳୁଛନ୍ତି ଏବଂ ସକାଳେ ଆଜି କେତେ ପାଣି ଥିଲା, ବର୍ତ୍ତମାନ କେତେ ପାଣି ଅଧିକ ବଢୁଛି, ସେ ବିଷୟରେ ଟିକେ କହିବେ ଆପଣ। ବର୍ତ୍ତମାନ କାଲିଠୁ ଆମର ସାତକୋଶିଆ ଗଣ୍ଡରୁ ପାଣି ଇଏ ହେଇକି ଆସିକି ରହିଛି। ଏଇ ରାସ୍ତାକୁ ପୂର୍ତ୍ତ ବିଭାଗ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ଏଇଠି 5 ଫୁଟର ପାଣି ପ୍ରବାହିତ ହେଉଛି। ଯିବା ଆସିବା ଯାତାୟାତ ଅସୁବିଧା ହେଉଛି। ଆପଣଙ୍କର ଗାଡ଼ି ଖଣ୍ଡେ ଆସୁଥିଲା, ସେଇଟା ବି ବନ୍ଦ ହେଇଯାଇଛି କାଲିଠୁ। ବର୍ତ୍ତମାନ ଆମର ସ୍କୁଲ ଛୁଆ ସମସ୍ତ ଅନ୍ୟାନ୍ୟ ଲୋକ ଡେଲିଭରି ପେସେଣ୍ଟ କିମ୍ବା ଅନ୍ୟାନ୍ୟ ପେସେଣ୍ଟ ଯିବା ଆସିବାରେ ଅସୁବିଧା ହେଉଛି। ଗୋଟେ ଆମ୍ବୁଲାନ୍ସ ଆସିପାରିବନି, 5 ଫୁଟ ଉଚ୍ଚତା ଯେହେତୁ ପାଣି ଅଛି, ଏଠି କୌଣସି ସୁବିଧା ମାନେ ଇଏ ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯଦି ଜଙ୍ଗଲ ରାସ୍ତା ଚାଲି ଯାଉ ହାତୀ ଅଧିକା ଉପଦ୍ରବ କରିଥିବାରୁ ଏଠି କେହି ଯିବା ଆସିବା କରିପାରୁନାହାନ୍ତି ଏବଂ ଯାତାୟାତ ଭାରି ବାଧାପ୍ରାପ୍ତ ହେଉଛି। ଆମେ ଦେଖିଲେ ଯେ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା ନିମନ୍ତେ ଭାରି ଅସୁବିଧା ହେଉଛି। ଗର୍ଭବତୀ ମହିଳାକୁ ବି ଡଙ୍ଗାରେ ବି ନେଉଛନ୍ତି, ଯେଉଁଟାକି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସରକାର ତାଙ୍କର କହିବା ଅନୁଯାୟୀ ଯେ ସେମାନେ ଜଙ୍ଗଲ ରାସ୍ତା ଦେଇ ଯାତାୟାତ ଯେତେବେଳେ କରୁଛନ୍ତି ମାନେ ବନ୍ୟଜନ୍ତୁ ହାତୀମାନଙ୍କର ଭୟ ରହୁଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏବଂ ଏ ବିଷୟରେ ଆମେ ଏଇ ସ୍କୁଲ ପିଲାମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି, ଆସିପାରିଲେନି ସ୍କୁଲ ପିଲାମାନେ, ଆପଣ ଏ ବିଷୟରେ କ'ଣ କହିପାରିବେ? ଏଠି 5 ଫୁଟର ମାନେ ଉଚ୍ଚତାର ପାଣି ହେଇସାରିଲା ପରେ ତ ଆଉ ପିଲାମାନେ କେହି ଯାଇପାରୁନାହାନ୍ତି। ଆଜି ଜଣେ ପାଖ ଗାଁର ଜଣେ ମହିଳା ଗର୍ଭବତୀ ଥିଲେ, ତ ତାଙ୍କର ଆଜି ଡେଲିଭରି ହେବାର ଥିଲା। ବାକି ବନ୍ୟା ପାଣି ଯୋଗୁଁ ସେ ଯାଇ ବି ପାରିଲେନି, ତାକୁ ଡଙ୍ଗାରେ ଏପଟୁ ସେପଟକୁ ନିଆ ହେଲା। ବହୁତ ମାନେ କଷ୍ଟ ହଉଛି। ଆଉ ଆମେ ଦେଖିଲେ ଯେ ଜଣେ ଦୁଃଖର ସହିତ ସେ କହୁଛନ୍ତି ଯେ ଜଣେ ମାନେ ଗର୍ଭବତୀ ମହିଳାକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ବି ଭାରି ଅସୁବିଧା ଥିଲା ଏବଂ ଭାରି ବିପଦ ସଂକୁଳ ଅବସ୍ଥାରେ ବି ସେ ଡେଲିଭରି ପେସେଣ୍ଟକୁ ବି ଏକ ହୁଲି ଡଙ୍ଗାରେ ବି ଏପଟୁ ଆରପଟିକି ପାର କରିଥିଲେ ଏବଂ ସେମାନେ ଭାରି ଦୁଃଖରେ ଅଛନ୍ତି। ଜଣେ ମା ଅଛନ୍ତି, ମାଆକୁ ପଚାରେ ଯେ ଆଜି ଆପଣମାନେ ସକାଳୁ ଏପର୍ଯ୍ୟନ୍ତ ମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ପାଣି ଯାତାୟାତ କରୁଛି? ଆମେ 2 ଦିନ ହେଲାନ ଅସୁବିଧାରେ ଅଛୁ। ଆମେ ଦୋକାନ ବାଡ଼ି କିଛି ନାହିଁ, ଆମେ ଚଳିପାରୁନୁ। ଆଉ ଗାଡ଼ି ମଟର ବି କିଛି ଆସୁନି, ଆଉ ପିଲାମାନେ ବି ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ନାଳରେ ଗୋଟେ ନାଳ ଅଛି, ଆଉ ହେଠି ଗୋଟେ ପୁଲିଆ କରିଦେଲେ କିନ୍ତୁ ଛୁଆମାନେ କିନ୍ତୁ ସ୍କୁଲ ଯିବେ, ସେ ସୁବିଧା କରାହେଉଛି। ଆଉ ଗାଡ଼ି ମଟର କିଛି ଆସୁନି। ଆଉ ଆମେ ଦେଖିଲେ ଯେ ମା ଜଣକ କହିଲେ ତାଙ୍କ ପିଲାମାନେ କେମିତି ସ୍କୁଲ ଯିବେ, ସେଠି ଗୋଟେ ନିହାତି ଗୋଟେ ନାଳର ଆବଶ୍ୟକତା ରହିଛି ଏବଂ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସରକାର ଏଥିପ୍ରତି ଆସି ଏଇ ଯେଉଁ ସମସ୍ୟା ଅଛି ଗାଁର ଇଏ ହେଉଛି ମାନେ ଗଇଁଦି ଗାଁକୁ ଗଇଁଦି ମଝିପଡ଼ା ଆମର ଅଁଳାଖୋଳି ଏବଂ ବେହେରାସାହି ଏଇ ଗାଁକୁ ଇଏ ହେଉଛି ପୂର୍ତ୍ତ ବିଭାଗ ରାସ୍ତା। ଏଇ ପୂର୍ତ୍ତ ବିଭାଗ ରାସ୍ତା ଦେଇ ସେମାନେ ଦୈନନ୍ଦିନ ଯାତାୟାତ କରନ୍ତି ଏବଂ ଆପଣ
ଦେଖିବେ ଯେ ଚାରିଆଡେ ପାଣି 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 ଇଏ ହଉଛି ଜଳେଶ୍ୱର ନାଳ ସହିତ ସାତକୋଶିଆ ଗଣ୍ଡର ବର୍ତ୍ତମାନ ପାଣି ଚତୁଃପାର୍ଶ୍ୱ ଫୁଲ ହୋଇ ରହିଛି ଏବଂ ଲୋକମାନେ ବି ମାଛ ମାରୁଛନ୍ତି। କାରଣ ଯେତେବେଳେ ମହାନଦୀ ଗଣ୍ଡରେ ପାଣି ଅତ୍ୟଧିକ ହୁଏ, ପାଣି ଆସେ ଏବଂ ଏଇ ରାସ୍ତା ଉପରେ ଯେତେବେଳେ ଯାଏ ମାଛମାନେ କୁମ୍ଭୀର ମାନଙ୍କର ବି ଭୟ ରହିଛି। ତେଣୁ ଏ ଜାଗାରେ ତୁରନ୍ତ ସରକାର ଆସି ସେମାନଙ୍କ ବ୍ୟବସ୍ଥା କରନ୍ତୁ ଏବଂ ସେମାନଙ୍କୁ ରିଲିଫ ସହାୟତା ବି ଯୋଗାଇ ଦିଅନ୍ତୁ ଏବଂ ଏଇ ଜାଗାରେ ତାଙ୍କର ଏଇ ସମସ୍ୟା ଦୂର କରିବା ପାଇଁ ନିହାତି ଏଠାରେ ରାସ୍ତାକୁ ଉଚ୍ଚା କରାଯାଇବା ସହିତ ଏକ ଜଳେଶ୍ୱର ନାଳରେ ସେମାନେ ନିତିଦିନିଆ ପିଲା ପାଠ ପଢିବା ପାଇଁ ଗୋଟେ ପୋଲ ନିର୍ମାଣ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ବନ୍ତଳାରୁ ଦିନେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।